Apple. Apple na kodi? Apple. Apple berry? Hmm. ଓହୋ ଏତେ ବଡ଼ କୋଉଠୁ ପାଇଲ? Jalma jala. ଜେଜେମା ଦେଲେ? କାହା ଗଛରୁ? Mo gothayo. ତୁମ ଗଛରୁ? ତୁମ ଗଛଟା କୋଉଠି ଅଛି? ସେଇଟା ମୋତେ ଟିକେ ଦେଖେଇଦବ? Heita. ମୋତେ ଦେଖେଇଦବ କି? Heita, heita, heita. ଏଇଟା ଆଉ ଟିକେ ବଡ଼ ହେଇଥାନ୍ତା ପାକଳ ହେଇନାହିଁ ପାଚିନି ଆଉ ଟିକେ ବଡ଼ ତୁମ ଆପଲ ବେରୀଟା କେମିତି ଟେଷ୍ଟ ଲାଗୁଛି ମାମା? बढ़िया. ବଢ଼ିଆ ଲାଗୁଛି? ଆଚ୍ଛା ଆଚ୍ଛା ଥ୍ୟାଙ୍କ ୟୁ ତାହେଲେ ଥ୍ୟାଙ୍କ ୟୁ ମାମା ମୋତେ କେବେ ଦେବ ଆପଲ ବେରୀ? Kali. କାଲି ଦେବ? ଆଚ୍ଛା ଥ୍ୟାଙ୍କ ୟୁ